ଜଗନ୍ନାଥ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଜୁନ୍ ମାସଟି ବିଶେଷ କରି କିପରି ଫଳ ଲାଭ କରିବେ ପ୍ରତ୍ୟେକ ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 ମସିହା ଜୁନ୍ ମାସଟି କେତେ ଶୁଭକାରକ ରହିବ ଏବଂ କେତେ ଅଶୁଭକାରକ ରହିବ, କେଉଁ କେଉଁ ଦିଗ ପ୍ରତି ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଏ ସମସ୍ତ ବିଷୟରେ ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ତୁଳା ରାଶି, ରାଶିଆଧିପତି ଶୁକ୍ର, ମିତ୍ର ଗ୍ରହ ବୁଧ ଏବଂ ଶନି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ପରୋପକାରୀ, ନ୍ୟାୟପ୍ରିୟ, ଅନ୍ୟର ମଙ୍ଗଳକାରୀ, ଲୋକ ହିତକାରୀ, ସର୍ବଜନ ପ୍ରିୟ ଏବଂ ନିଜ ଜୀବନରେ ନିଜ ପ୍ରୟାସରେ ସେମାନେ ସଫଳତା ଲାଭ କରିଥାନ୍ତି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଉତ୍ତମ ଜୀବନସାଥୀ ହେଇଥାନ୍ତି, ଉତ୍ତମ ମିତ୍ର ହେଇଥାନ୍ତି ଏବଂ ଗୋଟିଏ ଉଚିତ ପରାମର୍ଶଦାତା ହେବାର କ୍ଷମତା ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି, ତୁଳା ଲଗ୍ନର ବ୍ୟକ୍ତି ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନେ ପ୍ରାୟତଃ ଉପଯୁକ୍ତ ପରାମର୍ଶ ହିଁ ମିତ୍ର ହିସାବରେ, ବନ୍ଧୁ ହିସାବରେ, ପତ୍ନୀ ହିସାବରେ, ପତି ହିସାବରେ ଏବଂ ଜଣେ ପରାମର୍ଶଦାତା ହିସାବରେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଜୁନ୍ ମାସଟି ବିଶେଷ କରି ପ୍ରତ୍ୟେକ ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ଜୀବନରେ କିଛି ନୂଆ ସ୍ୱପ୍ନ ସାକାର ରୂପ ଦେବା ସହିତ ଅନେକ କିଛି ନୂଆ କରିବାର ସମ୍ଭାବନା ଆପଣଙ୍କୁ ପ୍ରଦାନ କରିବ। ତା ପୂର୍ବରୁ ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ନିଜ ନୂଆ ଘରଟିଏ ନିର୍ମାଣ କରିବା ପାଇଁ ବାସ୍ତୁଭିତ୍ତିକ କୌଣସି ପରାମର୍ଶ ନେବାକୁ ଚାହୁଁଛନ୍ତି ବା ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ବାସ୍ତୁ ଶିକ୍ଷା କରିବାକୁ ଚାହୁଁଛନ୍ତି ବା ଆପଣ ନିଜ ଘର ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ବ୍ୟବସାୟ ପ୍ରତିଷ୍ଠାନ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ବାସ୍ତୁ ଜାଣିବାକୁ ଚାହୁଁଛନ୍ତି, ଶିଳ୍ପାଞ୍ଚଳ ଯଦି ଆପଣଙ୍କର କୌଣସି ଫ୍ୟାକ୍ଟ୍ରି ଥାଏ, ଫ୍ୟାକ୍ଟ୍ରିଟି କିପରି ନିର୍ମାଣ କରିବେ, କେଉଁ ଜାଗାରେ କେଉଁ ପ୍ରକାରର ସାଜସଜା କରିବେ, ପ୍ରତ୍ୟେକ ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି, 2024 ମସିହା ଜୁନ୍ ମାସ ବିଶେଷ କରି ଆପଣଙ୍କର ଜୀବନରେ କୌଣସି ନୂଆ ପଦକ୍ଷେପ ନେବାର ସମୟ ଲାଭ କରିବେ, ନୂଆ କାମ କରିବାର ଆଶୀର୍ବାଦ ପ୍ରାପ୍ତି କରିବେ, ନୂଆ କାମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, ନୂଆ ବ୍ୟବସାୟ ଆରମ୍ଭ କରିବେ ଏବଂ ବିଶେଷ କରି ଯେଉଁମାନଙ୍କ ପାଖରେ କୌଣସି କର୍ମ ନାହିଁ, ସେମାନେ କର୍ମ ପାଇଁ ପ୍ରୟାସ କରନ୍ତୁ। ସେମାନଙ୍କୁ କର୍ମ ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଏବଂ ଯେଉଁମାନେ ପୂର୍ବରୁ କୌଣସି କର୍ମ ପାଇଁ ପ୍ରୟାସ କରିଛନ୍ତି, ସେମାନଙ୍କୁ ସକ୍ସେସ୍ ମିଳିନି, ଏ ମାସରେ ନିଶ୍ଚିତ ଭାବରେ ସେମାନଙ୍କୁ ସକ୍ସେସ୍ ମିଳିବ। କୌଣସି ବ୍ୟକ୍ତି ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ସ୍ଥାପନ ହେବା ସହିତ କୌଣସି ନୂତନ ମିତ୍ର ଲାଭର ଯୋଗ ମଧ୍ୟ ରହିଛି। କିନ୍ତୁ ସତର୍କ ରହିବା ପାଇଁ ଗୋଟିଏ ପରାମର୍ଶ ରହିଛି। ଏ ମାସରେ ଆପଣ କୌଣସି ବ୍ୟକ୍ତି ସହିତ ଅର୍ଥଜନିତ କାରବାର କରନ୍ତୁ ନାହିଁ, ଅର୍ଥ ଦେନ ନେଣ କରନ୍ତୁ ନାହିଁ, ମଧ୍ୟସ୍ଥି ହେଇ କୌଣସି ଲୋକକୁ କିଛି ଅର୍ଥ ମଧ୍ୟ ଡୋନେଟ୍ କରନ୍ତୁ ନାହିଁ। ହଇରାଣ ହେବାର ସମ୍ଭାବନା ରହିଛି। ବିଶେଷ କରି ଆପଣ ଯଦି କାହାକୁ ସାହାଯ୍ୟ କରନ୍ତି ବା କାହାର ଅସୁବିଧା ସମୟରେ ଆପଣ କାହାକୁ ହେଲ୍ପ କରନ୍ତି, ତେବେ ଆପଣ ଦେଇଥିବା ଅର୍ଥ ପ୍ରାପ୍ତି କରିବାରେ ବିଳମ୍ବ ଘଟିବ ଏବଂ ସେଇ ଅର୍ଥକୁ ନେଇ କିଛି ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ସୃଷ୍ଟି ହେବ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ର ଅଧିକାର ଲାଭ କରିବେ। ନୂତନ ଶିକ୍ଷା ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାର ସୌଭାଗ୍ୟ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତି କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଭିନ୍ନ ପ୍ରକାରର ନୂଆ ନୂଆ କାମ କରିବା ସହିତ ନୂଆ ନୂଆ ଜାଗା ପରିଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଋଣ, ରୋଗ ଆଉ ଶତ୍ରୁ, ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ ଅଟେ ଏବଂ ଏମାନେ ଯଦି ଆପଣଙ୍କ ପାଖରେ ଥାନ୍ତି, କୌଣସି ଶାରୀରିକ ଅସୁସ୍ଥତା ଭୋଗ କରୁଥାନ୍ତି ବା କୌଣସି ଶତ୍ରୁଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେଉଥାଏ, ତେବେ ସେଥିରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଲଭ୍ ରିଲେସନସିପ୍, ମ୍ୟାରେଜ ଲାଇଫ୍ ଏବଂ ବିଜନେସ୍ ସେକ୍ଟର ସଫଳତା ଏବଂ ସକ୍ସେସର ସହିତ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ବିଶେଷ କରି ଯଦି ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ବିବାଦ ରହିଛି, ପୂର୍ବରୁ କୌଣସି ଅଶାନ୍ତି ରହିଛି, ତେବେ ତାହାର ମଧ୍ୟ ସମାଧାନ ଘଟିବ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ଶୁକ୍ରବାର ଦିବସରେ କିଛି ମହିଳାମାନଙ୍କୁ ଦାନ କରିବାକୁ ଚେଷ୍ଟା କରନ୍ତୁ। ଆଜିର